କିରେ ନଟି ଭାଇ, ସକାଳୁ ସକାଳୁ କିଛି ଚରିଛୁ ନା ନାଇଁ? କ'ଣ ପଚାରିବି, ଘାସ କୁଣ୍ଡା ତୋରାଣି ଏଇସବୁ ଖାଦ୍ୟ ପଦାର୍ଥ କିଛି ଚରିଛୁ ନା ଚରିବି? ସାର୍, ମୁଁ କ'ଣ ଗାଈ ନା ଗୋରୁ ବି ଘାସ କୁଣ୍ଡା ତୋରାଣି ଚରିବି? ମୁଁ କିନ୍ତୁ ସକାଳୁ ଚରିଛି, ଘାସ ଯୋଡ଼େ ପକେଇ ଦେଇକି ଆଇଛି, ଗଲେ ଏଇନା କୁଣ୍ଡା ତୋରାଣି ଖାଇବି। ହଁ, ତାର ମୁଁ ଡାଇରେକ୍ଟ ଯାଇ କୁଣ୍ଡା ତୋରାଣି ପିଇବି ଆଉ, ସେଇ ତ ଖାଇସାରିଲା ପରେ ଘାସ ଖାଇବି ଆଉ। ହଁ ହଉ ହଉ ହଉ, ଆଉ ତୁମ ମାଲିକ ତୋତେ ଘାସ ଫାସ ପାଳ ଫାଳ ପକାଉଥିବ, ନଡ଼ା ଫଡ଼ା ଖାଉଛୁ ନା ଖାଉନୁ? ହଁ, ସକାଳୁ ଦୁଇଟା ପାଳ ପକେଇଥିଲା, ନଡ଼ା ପାଳ କିରି ମେଞ୍ଚ ପକେଇଛି ଖାଉଛି ଆଉ। ହଉ ହଉ, ମୁଁ ପାଳ ଫାଳ କିଛି ଖାଇନି, ବାଟରେ ଆସିଲା ବେଳକୁ ଘାସ ଯୋଡ଼େଇଥିଲା, ଚରିକି ପଳାଇଛି ଆଉ। ହଁ, ବାଟରେ ଘାସ ଖାଇକି ଆଇଛୁ ସବୁ, ମୁଁ ଆଜି ଘାସ ଫାସ ନଥିଲା, ଏବେ ଘାସ ଫାସ ତ ଆଜିକାଲି ଶୁଖିଗଲାଣି, ଆଉ ଖାଇବୁ କ'ଣ? ମୋତେ କହିଲୁ ତୁ ଯେଉଁ ହଗୁଛୁ, ହଳଦିଆ ହଗୁଛୁ ନା କଳା ହଗୁଛୁ? ନା ନା, ମୋର କିଛି ହଗିବାର ନାହିଁ, ମୁଁ ହଗିଲା ମାନେ ମୁଁ ନିଜେ ଖାଇଦିଏ। ହଁ, ତୁ ତାହେଲେ ଗୋବର ହଗୁନୁ? ଆଚ୍ଛା, ଆଜିକାଲି ତ ବାଛୁରୀ କ'ଣ କ୍ଷୀର ଫିର ପିଉଛି ନା ପିଉନି? ନା ନା, କ୍ଷୀର ମାରିଦେଉଛି, ମୁଁ କ୍ଷୀର ଦେଉନି ଟୋଟାଲି, ଘାସ ଖାଇକି ଯିବୁ, ପରିଶ୍ରମ କରିବ, ଘାସ ଖାଇବ, କୁଣା ତଣି ଖାଇବ, କ୍ଷୀର କ'ଣ ଖାଇବ? ଇଟ୍ସ ଅଲୱେଜ୍ ରାଇଟ୍। ତୁ କ'ଣ ଇଂଲିଶରେ ବି କଥାବାର୍ତ୍ତା ଜାଣିଛୁ? କ'ଣ ଗାଈମାନେ ଇଂଲିଶ କହନ୍ତି ନାହିଁ ନା କ'ଣ, ଖାଲି ଓଡ଼ିଆରେ ଚଢ଼ୁଥିବେ? କହିଲୁ ମୁଁ ଘାସ ଖାଏ, କହ ଇଂଲିଶରେ, ଆଇ ଆମ୍ ଇଟ୍ ଗ୍ରାସ୍। ୱା, ଆରେ ୱା, ଆଉ ଭଲ ତ ଇଂଲିଶ କହିଲୁ। ହଉ, ଚାଲିବା ଚରିବା। ହଉ ଠିକ୍ ଅଛି, ଚାଲ।